ଭେଜିଟେରିଆନ ମାନଙ୍କ ପାଇଁ କୋଉ ଚିକେନ ପକୋଡ଼ାଠୁ ମଧ୍ୟ କମ୍ ନୁହେଁ। ମୁଡ଼ୁମୁଡ଼ିଆ ଆଉ ମୁସୁମୁସିଆ ଆଜି ବନେଇବା ଆମେ ଫୁଲକୋବିର ପକୋଡ଼ା। ଶୁଣିପାରିଲେ ନା, କେତେ କ୍ରିସ୍ପି ହେଇଛି? ଆଉ ଫୁଲକୋବିର ପକୋଡ଼ା ଭିତରେ ବିଲକୁଲ କଞ୍ଚା ମଧ୍ୟ ରହିବନି ଆଉ ଭିତରୁ ଫିକା ମଧ୍ୟ ଲାଗିବନି ଆଉ ବହୁତ ସମୟ ପର୍ଯ୍ୟନ୍ତ ଏମିତି କ୍ରିସ୍ପି ମଧ୍ୟ ରହିବ। ଆପଣମାନେ ଏମିତି ଫୁଲକୋବିର ପକୋଡ଼ା ବହୁତ ଥର ବନେଇଥିବେ, ହେଲେ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ନା। ଏଇ ପ୍ରୋସେସରେ ସବୁଥର ବନେଇବା ପାଇଁ ଇଚ୍ଛା କରିବେ। ନମସ୍କାର, ଶ୍ରୀ କିଚେନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଏବେ ମୁଁ ଗୋଟେ ଫୁଲକୋବି ନେଇଛି ଆଉ ତା ପାଖୁଡ଼ାକୁ ସବୁ ଅଲଗା କରିଦେଇଛି। ଆପଣମାନେ ନିଜ ହିସାବରେ ଫୁଲକୋବିକୁ କମ ଅଧିକ ମଧ୍ୟ କରିପାରନ୍ତି। ଫୁଲକୋବିର ଡେମ୍ଫକୁ ବଡ଼ ବଡ଼ ଖଣ୍ଡ କରି ରଖିଲେ ନା, ସେ ସିଝି ନଥାଏ। ତେଣୁ ଆମେ ଏମିତି ଗୋଟାକୁ ଚାରି ଖଣ୍ଡ ଲେଖା କିମ୍ବା ଛୋଟ ଥିଲେ 2 ଖଣ୍ଡ ଲେଖା କାଟି ନେବା। ଦେଖନ୍ତୁ, କାଟିଲା ବେଳେ ଫୁଲକୋବିକୁ ବେଶୀ ଛୋଟ ମଧ୍ୟ କାଟିବେନି, ନହେଲେ ପକୋଡ଼ା ବନେଇଲା ବେଳେ ଏହା ଭାଙ୍ଗି ଯାଇପାରେ। ଏବେ ଫୁଲକୋବିକୁ କାଟି ସାରିଲା ପରେ ଗୋଟେ ଜାଗାକୁ ମୁଁ ନେଇଯାଇଛି। ଫୁଲକୋବି ବୁଡ଼ିଲା ଭଳି ସେଥିରେ ଆମେ ଦେଇଦେବା ଗରମ, ସେଥିରେ ପକେଇଦେବା ଅଧ ଛୋଟ ଚାମଚ ଲୁଣ। ତାକୁ ଭଲକି ଗୋଳେଇ ନେବା। ଏବେ ଆମେ ଏହାକୁ 15 ମିନିଟ୍ ରେଷ୍ଟ ଦେଇଦେବା। ଯାହା ମଇଳା ଥିବ ବାହାରିଯିବ, ତା ସହିତ ଯଦି ପୋକ ଥାଏ, ସିଏ ବି ବାହାରିଯିବ। ତାପରେ 15 ମିନିଟ୍ ପରେ ଲୁଣ ପାଣିକୁ ସବୁ ବାହାର କରିନେବା। ଲୁଣ ପାଣି କାଢ଼ି ସାରିଲା ପରେ ଆଉ ଦୁଇଥର ତାକୁ ଭଲ ଭାବେ ସାଧା ପାଣିରେ ଧୋଇ ନେବା। ମୁଁ ବି ଏଠି ପାଣିକୁ ଭଲ ଭାବେ କାଢ଼ି ନେଇଛି ଆଉ ଫୁଲକୋବିକୁ ଭଲ ଭାବରେ ଧୋଇ ଆଣିଛି। ଏବେ ମୁଁ ଗୋଟେ ଗିନାରେ ଏକଜୁଟ କରୁଛି କିଛି ମସଲା। 8-10 କୋଲା ରସୁଣ, ତା ସହିତ 1 ଇଞ୍ଚର ଅଦା ଆଉ ଦୁଇଟି ଶୁଖିଲା ଲଙ୍କା, ତା ସହିତ ଗୋଟେ କଞ୍ଚା ଲଙ୍କା। ମୁଁ ସମୁଦାୟ ତିନିଟା ଲଙ୍କା ନେଇଛି। ଆପଣ ରାଗ ଖାଇବା ଅନୁସାରେ ଲଙ୍କାର ବ୍ୟବହାର କରିବେ। 1 ଚାମଚ ଜିରା, ତା ସହିତ 1 ଚାମଚ ଗୋଟା ଧନିଆ। ଆଉ ଟିକେ ଫ୍ଲେଭରଫୁଲ କରିବା ପାଇଁ ମୁଁ ସେଥିରେ ଆଡ୍ କରିଛି ମେଥି ପତ୍ର। ଆହୁରି ଭଲ ଟେଷ୍ଟ ଆଣିବା ପାଇଁ ଆମେ ଏଥିରେ ଆଡ୍ କରିବା ଗୋଲମରିଚ। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ହଉ କି ଧନିଆ ଗୁଣ୍ଡ ହଉ କିମ୍ବା ଗୋଲମରିଚ ଗୁଣ୍ଡ ହଉ, ଆପଣମାନେ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହି ସବୁକୁ ଆମେ ପାଣି ଦେବାନି ଆଉ ଦରଦରା କରି ବାଟି ଆଣିବା। ଏବେ ଏହି ଦରଦରା ମସଲାକୁ ଧୋଇ ରଖିଥିବା ଫୁଲକୋବିରେ ଦେଇଦେବା ଆଉ ବାକି ମସଲା ସବୁ ଏଥିରେ ଆମେ ଆଡ୍ କରିବା। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଆମେ ପକେଇବା ଲୁଣ। ପକୋଡ଼ାର ଭଲ କଲର୍ ଆସିବା ପାଇଁ ଆମେ ଏଥିରେ ଆଡ୍ କରିବା 1 ଚାମଚ କାଶ୍ମୀର ଚିଲି। ତାପରେ ଆମେ ଆଡ୍ କରିବା ଭଲ ଫ୍ଲେଭର ଆସିବା ପାଇଁ ଜୁଆଣି, ଆଉ ଡାଇଜେସନ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତାପରେ ଆମେ ଆଡ୍ କରିବା 2 ପିଞ୍ଚ ହେଙ୍ଗୁ। ହେଙ୍ଗୁ ବିଲକୁଲ ଅପସନାଲ ଅଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପକେଇ ପାରନ୍ତି, ନ ପକେଇ ପାରନ୍ତି ମଧ୍ୟ। ତାପରେ ମୁଁ ଏଠି ନେଇଛି 1 କପ୍ ବେସନ ଆଉ 1 କପ୍ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଯଦି ଆପଣମାନେ ଚାହିଁବେ, କର୍ଣ୍ଣଫ୍ଲୋର ମଧ୍ୟ ନେଇପାରିବେ। ଏଇଠି ମୁଁ ଯେତିକି ଚାଉଳ ଚୁନା ନେଇଛି, ସେତିକି ମଧ୍ୟ ବେସନ ନେଇଛି। ଏବେ ଏଇ ସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ପାଣି ଦେଇକି ଗୋଳେଇଲା ବେଳେ ଏକାଥରେ ବହୁତ ଗୁଡ଼ିଏ ପାଣି ଦେବେନି, ନହେଲେ ଜାଣି ହେବନି, ପାଣିଆ ହେଇଯିବ। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, ଯେମିତିକି ଫୁଲକୋବିରେ ଚାଉଳ ଗୁଣ୍ଡ ଆଉ ବେସନ ପତଳା କୋଟିଂ ହେଇ ଲାଗି ରହିବ। ବେଳେବେଳେ ଫୁଲକୋବିରେ ଉପର କଭରଟା ଟିକେ ମୋଟା ଲାଗିଥାଏ, ସେମିତି ଖାଇବାକୁ ଭଲ ଲାଗେନି। ଏମିତି ଥରେ ମୋ ପ୍ରୋସେସରେ ଆପଣମାନେ ବନାନ୍ତୁ, ଖାଇବେ, ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲକୋବି ଉପରେ ମୋର ପତଳା କୋଟିଂ ଲାଗିଯାଇଛି। ମନେ ରଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଫୁଲକୋବିକି ଗୋଳେଇବେ, ନହେଲେ ବ୍ୟାଟରଟି ଅଲଗା ହେଇଯିବ ଆଉ ଫୁଲକୋବିରେ ଲାଗିବନି। ବ୍ୟାଟରଟି ଏବେ ରେଡି। ଚାଲନ୍ତୁ, ଏବେ ଫ୍ରାଏ କରିବା। ଏଇଠି ମୁଁ ଗୋଟେ ପ୍ୟାନରେ ତେଲ ନେଇଯାଇଛି ଆଉ ତେଲକୁ ଭଲ ଭାବେ ଗରମ କରିନେଇଛି। ଏଇଠି ମୁଁ ଗୋଟେ ପକେଇକି ଆପଣମାନଙ୍କୁ ଦେଖେଇଲି, କେତେ ସୁନ୍ଦର ବଢିଆ ଭାବେ ବବଲ୍ସ ସବୁ ପଳେଇ ଆସିଛି। ଏତିକି ଜାଗା ହବ, ଏମିତି ସବୁ ଆମେ ପକେଇଦେବା। ଧ୍ୟାନ ଦେବେ, ତେଲ ଗରମ ହେଲେ ହିଁ ପକେଇବେ, କାହିଁକି ନା ତମେ ଥଣ୍ଡା ତେଲରେ ପକେଇଲେ ନା, ତେଲ ଟାଣି ନେବ। ଗ୍ୟାସର ଫ୍ଲେମକୁ କିଛି ସମୟ ପର୍ଯ୍ୟନ୍ତ ଆମେ ମିଡ଼ିୟମ ରଖିବା। ତାପରେ କୋବି ଗୁଡ଼ିକ ତେଲରେ ସେଟ୍ ହେଇଗଲା ପରେ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ପକୋଡ଼ାରେ ଗୋଟେ ଭଲ କଲର ଆସିଯାଇଛି ଆଉ କେମିତି କ୍ରିସ୍ପି ହେଇଯାଇଛି ଆଉ ଫୁଲକୋବି ଗୁଡ଼ିକ ଭଲ ଭାବେ ମଧ୍ୟ ସିଝି ଯାଇଛି। ଆଉ ବେଶୀ ସମୟ ଆମେ ପୋଡ଼ିକି ଛାଣିବାନି, ତାକୁ ଏବେ ଆମେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ରଞ୍ଚି ଆଉ କ୍ରିସ୍ପି ଫୁଲକୋବି ପକୋଡ଼ା। ଯଦି ଆପଣମାନଙ୍କୁ ଆଜିର ଏହି ଫୁଲକୋବି ପକୋଡ଼ା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।